ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଖଣ୍ଡକଟାରେ ଦୀର୍ଘ ପାଞ୍ଚ ଦିନ ଧରି ଚାଲିଥିବା ଏକତିରିଶତମ ଧନୁଯାତ୍ରା ମହୋତ୍ସବରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ କୁଶଳ ମଙ୍ଗଳ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଅଞ୍ଚଳରେ ଲୋକକଳା ଏବଂ ଲୋକ ସଂସ୍କୃତିକୁ ବଞ୍ଚାଇ ରଖିଥିବାରୁ ଧନୁଯାତ୍ରା କମିଟିକୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନୁଯାତ୍ରା କମିଟି ପକ୍ଷରୁ ପୁଷ୍ପମାଲ୍ୟ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ ଉପସଭାପତି, ପୂର୍ବତନ ବିଧାୟକ ତଥା ଧନୁଯାତ୍ରା କମିଟିର ସଭାପତି ରବି ନାରାୟଣ ନାୟକ, ରଙ୍ଗବତୀର ସ୍ରଷ୍ଟା ପଦ୍ମଶ୍ରୀ ମିତ୍ରଭାନୁ ଗନ୍ତିଆ, ଝାରସୁଗୁଡ଼ା ବିଧାନସଭା ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ହେବେ ବୋଲି ପୂର୍ବତନ ବିଧାୟକ ସୂଚନା ଦେଇଥିଲେ। ଆମର ଏଠି ଖଣ୍ଡକଟାରେ ବିଗତ ଏକତିରିଶ ବର୍ଷ ଧରିକି ବହୁ ଆଡ଼ମ୍ବର ସହ ଧନୁଯାତ୍ରା ଇଏ ମାଘ ପୂର୍ଣ୍ଣିମା ବେଳେ ପାଳନ କରାହେଇ ଆସୁଛି। ମୋର ସୌଭାଗ୍ୟ ଏ ବର୍ଷ ମୁଁ କଂସ ମହାରାଜଙ୍କର ଆଦେଶ କ୍ରମେ ଏଠିକାର ଆୟୋଜନ ସମିତିର ମୋର ବନ୍ଧୁ ରବିନାରାୟଣ ନାୟକଙ୍କର ଅନୁରୋଧ କ୍ରମେ ମୁଁ ଆଜି ଏଠିକାର ଧନୁଯାତ୍ରା ଦେଖିବାର ମୋତେ ସୌଭାଗ୍ୟ ମିଳିଲା। ଇଏ ଆମ ଅଞ୍ଚଳର ଲୋକ ପରମ୍ପରାର ଏକ ବଡ଼ ଅନୁଷ୍ଠାନ। ଏଠିକାର ଜନସାଧାରଣ, ଏଠିକାର ନେତୃବୃନ୍ଦ, ଏଠିକାର ପ୍ରତିନିଧି ସମସ୍ତଙ୍କର ସହଯୋଗରେ ଯାତ୍ରା ହେଉଛି। ଆଜି ସୌଭାଗ୍ୟ ଆମ ପାଇଁ ଯେ କେନ୍ଦ୍ର ଶିକ୍ଷା ଦକ୍ଷତା ଉଦ୍ୟମିତା ମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ ହୋଇଥିଲା ଏବଂ ସେ ବହୁତ ଖୁସି ହେଲେ, ବହୁତ ଲୋକଙ୍କ ସହିତ ମିଶିଲେ। ଯେଉଁ ମିଶିବାର ଭିତରେ ଯେଉଁ ପ୍ରକାର ଉଦ୍ଦୀପନା ଥିଲା, ଲୋକଙ୍କର ଯେଉଁ ପ୍ରକାର ଆଗ୍ରହ ଥିଲା, ସେ ଆଗ୍ରହ ସେ ଉଦ୍ଦୀପନା ସମସ୍ତଙ୍କୁ ହିଁ ଗୋଟେ ମାଆର ସନ୍ତାନ ଭଳିଆ ଯୋଡ଼ିବାର ଗୋଟେ ପ୍ରୟାସ ହେଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।